आपण मानको देखै थिली विश्वनाथ मुंडिया हेल स्टेशन आ आजे देखेबी नेचर पार्क नुवा नई नेचर पार्क जहा को कह जाय बालुखंड अभयारण्य लेट्स गेट स्टार्टेड गाइस ମାନେ ବାଲୁଖଣ୍ଡ ଅଭୟାରଣ୍ୟର ସେଣ୍ଟରରେ ଅଛୁ ରାଇଟ୍ ସାଇଡ଼ରେ ଗଲେ ପଡ଼ିବ ନେଚର କେ ଆଉ ଏପଟେ ଯେଉଁ ସିଧା ରାସ୍ତା ଅଛି ସେପଟେ ଗଲେ ପଡ଼ିବ ସି ବିଚ୍ ଆଉ ଏପଟେ ଗଲେ ସେଞ୍ଚୁରୀ ଆଉ ଏପଟେ ଏଣ୍ଟ୍ରି ପଏଣ୍ଟ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଏଣ୍ଟ୍ରି କରିବା ଏଠି ତାର ଗେଟ୍ ଆଉ ଗେଟ୍କୁ ସୌନ୍ଦର୍ଯ୍ୟକରଣକୁ ଅଧିକ ବଢ଼ାଉଛନ୍ତି ଆମର ଲିଙ୍ଗରାଜ ମଉସା ମଉସା ଟିକେ ମୁହଁଟା ଦେଖେଇ ଦିଅନ୍ତୁ ତ ଚାଲନ୍ତୁ ଗାଇସ୍ ଆମେ ନେଚର କ୍ୟାମ୍ପକୁ ଏନ୍ଜୟ କରିବା ଭିତରକୁ ଯାଇକି ଆସିକି ପହଞ୍ଚିଲୁ ବାଲୁଖଣ୍ଡ ଅଭୟାରଣ୍ୟ ବିଚ୍ରେ ଆପଣମାନେ ସେଠି ଦେଖିପାରୁଛନ୍ତି ସି ବିଚ୍କୁ ଇଏ ସେଇ ସି ବିଚ୍ ଯେଉଁ ସି ବିଚ୍କୁ ଆମେ ବାଲୁଖଣ୍ଡ ଅଭୟାରଣ୍ୟ ଆଉ ନେଚର କ୍ୟାମ୍ପ ଦେଇକି ଆସିଲୁ ବାଲୁଖଣ୍ଡ କୋଣାର୍କ ସେଞ୍ଚୁରୀ ପୁରୀ ଶ୍ରୀମନ୍ଦିରରୁ କୋଣାର୍କ ଆସିବା ରାସ୍ତାରେ ପଡ଼େ ଏହା ମିନିମମ୍ ଶ୍ରୀମନ୍ଦିରରୁ ସେଞ୍ଚୁରୀ 6 କିଲୋମିଟର ଡିଷ୍ଟାନ୍ସ ହେବ ଏହାର ଫ୍ରଣ୍ଟରେ ରହିଛି ତୋଷାଳି ସେନ୍ସ ଆପଣମାନେ ନାଇଟ୍ରେ ଆସନ୍ତୁ କି ଡେରେ ଆସନ୍ତୁ କୌଣସି ମୋମେଣ୍ଟରେ ଆସିଲେ ବି ଏଠି ତୋଷାଳି ସେନ୍ସରେ ରହିବାର ବ୍ୟବସ୍ଥା ଅଛି ଆଉ ଆପଣ ଏଠାକୁ କୌଣସି ସିଜିନ୍ରେ ବି ଆସିପାରନ୍ତି ଏଠି ପିକନିକ୍ କରିପାରନ୍ତି ଫଟୋ ସୁଟ୍ କରିପାରନ୍ତି ଭିଡ଼ିଓ ସୁଟ୍ କରିପାରନ୍ତି ପ୍ରି ୱେଡ଼ିଂ ବି ସୁଟ୍ କରିପାରନ୍ତି ଆମେ ଆସିକି ତ ବହୁତ ସାରା ଏନ୍ଜୟ କଲୁ ତେବେ ନେକ୍ସଟ ଆପଣ କେବେ ଆସୁଛନ୍ତି କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି